ओडिया भाषा भी तथा शब्दर मनुष्यक समान ओडिया भाषाकोशर रचयिताको एकी समान मेलोडी पई मंचरु हटाई देले स्वर्गत प्रहराज को फोटोचित्र विशिष्ट साहित्यकार ओडिया भाषाविद शब्दर मनुष्य स्वर्गत गोपाल प्रहराज को तंक नामरे नामित स्कूल रे देखियो मिलछि तंक प्रतिछवि को असमान घटना खाली सेतिकि नुए स्कूल परिसर थिबा वरण्य पुरुष गोपाल प्रहराज के सम्बन्ध रत्नाकर पतिंक प्रतिमूर्ति स्थले चप्पल पिंधुचंती एबले घटना को ने क्षोभ प्रकाश करचंती साहित्यकार कठानी ओडिया भाषा को साउंटि रखिथिबा व्यक्ति माने ସମ୍ପାଦନ ମଣ୍ଡଳୀ ଜଣେ ସଭ୍ୟ ହିସାବରେ ରହିଛି ତଥାପି ମଧ୍ୟ ମୋତେ ସଭ୍ୟ ହିସାବରେ ଡାକି ନାହାନ୍ତି ତେଣୁ ମୁଁ ଯାଇନେ ଯେତିକି ଅନୁଭବ ଦୂରରୁ ଦେଖିଛି ଖବରକାଗଜରୁ ଦେଖିଛି ଏବଂ ଏ ଫଟୋଚିତ୍ର ମାଧ୍ୟମରେ ଦେଖୁଛି ନିଶ୍ଚିତ ଭାବେ ତାହା ଗୋଟେ ଅପମାନର ସୂଚକ ବିଷୟ ନା ଆପଣ ଦୁଇଟି କଥାକୁ ମୁଁ ଏଠି କ୍ଲାରିଟି ଦେବି ଆପଣ ଯେତେବେଳେ କହୁଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଫଟୋଟିକୁ ଲାଟିନ୍ ପାଖରେ ରଖାହେଇଛି ଏଗୋଟାକ ମୁଁ ଭାବୁଛି ମେ ବି ହେଇନଥାଇପାରେ କାହିଁକି ନା ଆମର ଅନେକ ଛାତ୍ର ଅଛନ୍ତି ଅନେକ ଅଣଛାତ୍ରମାନେ ମଧ୍ୟ ଯାଇକି ସେଠି ପହଞ୍ଚିଛନ୍ତି ସେ ଯେତେବେଳେ ମଞ୍ଚ ଉପରେ ଦରକାର ପଡ଼ିଲା ତାଙ୍କ ଫଟୋଟି ଫଟୋଟି ଯେଉଁ ଜାଗାରେ ଥିଲା ତାକୁ ଉତ୍ତୋଳନ କରାହେଇକି ଯେତେବେଳେ ଅଣାଯାଇଛି ବୋଧ ହୁଏ ତାଙ୍କର କାରଣବଶତଃ କେମିତି ଥୋଇ ଦେଇପାରିଥାନ୍ତି କିନ୍ତୁ ସେ ଗୋଟାକ ଆମର ଯାଇ ମଞ୍ଚ ଉପରେ ଥୁଆ ହେଇଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ